ମୁଁ ଏକା ଶୋଇକିରି କାହିଁ ଖୁସି ହେଇଯାଉଛି ସିଏ ଆସନ୍ତୁ। ଆଜି ସେଠୁ ଆଉ କୁଆଡ଼େ ଗଲା ବି? ସମସ୍ତେ ଘର ଭିତରେ ପଶିବ କଣ ମାଡ଼ ଖାଇ ମରିବାକୁ ନା କଣ? ସେ ଗେଟ୍ ପାଖରେ ଜଗିଛି। ହଁ ହଁ ଠିକ କଥା। ଏଇ ଚୋରି ନାରୀ କାମରେ ଯୋଉ ମାଡ଼, ଯଦି ଆମେ ମାଡ଼ ଖାଉ ଖାଉ ମରି ମାରି ଗଲୁ, କିଏ ତ ଜଣେ ବାହାରେ ଥାଉ, କିଛି ନହେଲେ ଆମ ପିଣ୍ଡ ପାନ୍ତ ଟିକେ ଦବ। ସେ ବୋହୂ ଏକୁଟିଆ ଶୋଇଛି, ଜମିଦାର ପୁଅ କୁଆଡ଼େ ଗଲା? ଆମେ ପେଟିଏ ପେଟ ଗରମ ହେଇଗଲାଣି। କେଜାଣି ବାପା, ଅଳହଳିଆ ଲୋକ ନିଜେ ଆସିବେ କି ମଜୁରିଆ ପଠେଇବେ। ଆରମ୍ଭ ହେଲା ବୋଧେ। ମୂଳରୁ ଟୋକା ଆସିବା ନାହିଁ, ବାସି ଫୁଲଟା ଗଳିଗଲା, ଆରମ୍ଭ ହେଲା। ଏଇଟା କୋଉ ଫୁଲ କିରେ, କାହିଁକି ଜାଣି ହଉନି? ଭଣ୍ଡା ଫୁଲଟା ବୋଧେ। ଭଣ୍ଡା ଫୁଲ ଟିକେ ନେଳିଆ ଅଂଶ ରହିବ। ନାଇଁ ଭାଇ, କରଞ୍ଜ ଫୁଲ। କରଞ୍ଜ ତେଲ ମୁଁ ଶୁଣିଥିଲି, ଫୁଲ କୋଉଠୁ ବାହାରିଲା? ନାଇଁ ନାଇଁ, ସେଟା ଅନଲାଇନ୍ ଅର୍ଡର କଲା ନା କଣ? ଆରେ ଏ ଘରେ କଣ କିଛି ଜିନିଷ ପତ୍ର ନାହିଁ, ଖାଲି ଘରଟା? ଏ ଜମିଦାର ଘର ନା କୋଉ କ୍ଲବ ଘର ଆଣି ରଖିଦେଇଛନ୍ତି ବା? ଟୋକା ଆଇଲା। 1 2 3 4 5। ହେଇ ଦେଖ, ଷ୍ଟେଟ ବ୍ୟାଙ୍କ କ୍ୟାଲେଣ୍ଡର ଠୁ ଆରମ୍ଭ କରି କୋହିନୂର କ୍ୟାଲେଣ୍ଡର ପର୍ଯ୍ୟନ୍ତ ସମସ୍ତଙ୍କର କହିବା କଥା ଯେ ଆଜି ମୋ ଚତୁର୍ଥୀ ଯୋଗ ଫିଟିଛି। ଖାଲି ଘର କଥା ଭାବୁଛ କି? ସେ କଥା କଣ କହିଲ? ଆରେ ଭାଉଜଙ୍କୁ କହିବା କଥା କଣ କହିଲ? ତମ ଭିତରେ ଯାହା କରୁଛ କର, ବାହାରକୁ ଯେମିତି ଶବ୍ଦ ନ ଆସେ। କାଳେ ଖଡଖାଡ ଧଡଧାଡ ହବ ବୋଲି ମୁଁ ଜିନିଷ ପତ୍ର ପଦାକୁ କାଢି ଦେଇଛି। ସେ ଟୋକା କଣ ପୁରା ତାତିକି ଗରମ ହେଇ ଗବ ହେଇ ଫୁଟିଲାଣି। ଦେଖି ଟିକେ ଚେକ୍ କରୁ, ସେ ଖଟ ଗୁଡା ଭଲ ଅଛି ନା, ଆମ ଉପରେ ଭାଙ୍ଗିକି ଦୁଲଦାଲ ହେଇ ପଡିବେ। ନାଇଁ ନାଇଁ, ଶାଗୁଆନ କାଠଟା ଆମେ ସୁରକ୍ଷିତ। ଏଇଟା ପାଡ଼ ନା କୁକୁର ମଢ? ଆରେ ଭିତରେ ଶୁଣୁ ବାୟୁ, ଆକୁ ଜଣେ କିଏ ଅଟକେଇ ପାରିଲାନି? ତୁ ଆଗପଟ ରାସ୍ତା ବନ୍ଦ କରିଦେଲେ କଣ ହବ? ସେ ପଛ ଦ୍ୱାର ଦେଇ ଚାଲିଗଲାଣି। ଏଇଠି ବା ମୋର ଯୋଉ ବାଳୁଙ୍ଗା ସାଙ୍ଗସାଥି କୋଉଠି ଉଣ୍ଡିକି ଦେଖୁଥିବେ, ମୁଁ ସେଥିଲାଗି କବାଟ ଝରରେ କୁନ୍ଦିକି ଦେଇଛି। ହେଇ ଦେଖୁନ, ମନା କରୁଛି ବାପାଙ୍କୁ 2-2ଟା ସ୍କାଇଲାଇଟ୍ ରଖନା, ରଖିଦେଲେ ମୁଁ ଏବେ ହଇରାଣ ହଉଛି। ତଥାପି ମୁଁ କଣ ଛାଡିଆ ଲୋକ, ସ୍କାଇଲାଇଟରେ ପେପର ବାଇଡିଂ କରିଦେଇଛି। ଏଇ ଯୋଉ ପତଳା ଖଟ, ଏ ଖଟ ଗୋଡରେ ଭରସା ନାହିଁ। ମୁଁ ସେଇଥିପାଇଁ ସବୁ ଖଟ ଗୋଡରେ 2-2ଟା କଣ୍ଟା ଏକ୍ସଟ୍ରା ବାଡେଇ ଦେଇଛି। ଏବେ ଆମ ଖଟ ନୁହେଁ, ଟାଟା କୋଦାଳ ଠାରୁ ବି ମଜବୁତ, ଡବଲ ବୁଲ ସିମେଣ୍ଟ ଠାରୁ ବି ଷ୍ଟ୍ରଙ୍ଗ। ହଉ ଥାଉ ତମ ସେ ବାହା ପିଆ ଗପ। ନେଲ କ୍ଷୀର ଗ୍ଲାସଟା ପିଇଦେଲ। ନା, ସେ କ୍ଷୀର ଗୁରା ପେଟ ଗରମ ହେଇଯିବ, ମୁଁ ଶାଗ ପିଇକି ଆଇଛି। ହଉ ନେଲ ନଡ଼ିଆ ତେଲଟା ଟିକେ ଭଲ କି ଲଗେଇଦେଲ। बालाजी नड़िया तेल व्यवहार करंतु जहाँ दिए शुद्धतार ग्यारंटी। ମା ସାନ୍ତାଣୀ ଆମର କେଡ଼େ ବୁଦ୍ଧିଆ, କାମଟିକୁ ସରଳ କରିବାକୁ ଏକ ନିର୍ମଳ ଉପାୟ ପାଞ୍ଚିଛନ୍ତି। ହାଁଟା କରି ଅନେଇଛ କଣ? ସେ ମୁଣ୍ଡଟା ପୁରା ନିଖୁରା ଦେଖାଯାଉଛି, ଟିକେ ତେଲ ଲଗେଇ ଦଉନ। ଖୁଣ୍ଟଟା ପୁରା ଛିଡା ହେଲା କଣ ପାଇଁ? ଓଢ଼ଣାଟା ଖୋଲୁ ନା। ଓଢ଼ଣି ଖୋଲିବି ନା ମ ଭାଉଜ, ଆଉ କଣ ଗୋଟେ କହୁଥିଲେ? ଓହୋ, ତମେ ଗୁଡାଇ ସିନ୍ ଆଗକୁ ସ୍କିପ୍ କରି ଯାଉଛ। ସ୍କିପ୍ ହେଇଗଲା? ରୁହ, ମୁଁ ଭାରି କନଫ୍ୟୁଜ ହଉଛି, ଭାଉଜଙ୍କୁ ଟିକେ ପଚାରି ଆସେ। ଶୁଣ ଓହୋ, ତୁ କଣ ପାରିବୁ? ତୋର ବୟସ ଅଛି, ମୁଁ ସବୁ କାମ ନେଇ ଧୋଇଲେବି। अरे भाई जो
ଆରେ ଭାଉଜ କ'ଣ କହିଲେ? ନାଇଁ ସେ ଭାଉଜ କହିବା କଥା ଗାଡି ଯୁଆଡେ ବୁଲଉଛୁ ବୁଲାଅ, ଯୋଉଠି ବାଟ ବଣା ହବ ଫ୍ଲାସ ଲାଇଟ୍ ପରେ ଦେଖିଦବ। ଆରେ ତମ ଭଏସର କ'ଣ ହେଲା? ସାଙ୍ଗେ ସାଙ୍ଗେ କ'ଣ କଣ୍ଠସ୍ୱର ବଦଳିଗଲା? ନାଇଁ ସେ ଭାଉଜ କହିଲେ ଯେ ସ୍ତ୍ରୀ ସାଙ୍ଗରେ ଯେତେ ମଧୁର ସ୍ୱରରେ କଥା ହବ ସେତେ ଚାରିଆଡକୁ ସୁବିଧା। ହଉ ଛାଡ଼, ଏବେ ତାହେଲେ କ'ଣ କରିବା? କଣ ଆଉ କରିବ, ଖୋଲ। ଅଭଦ୍ର, କ'ଣ ଖୋଲିବି? ଆରେ ଯୋଉ ଗହଣା କାଠି ଗୁଡା ପିଞ୍ଚ ଯେ କୋଉଠି ଖେବି ଖେବି ହେଇଯିବ, କୋଉଠି ଆଞ୍ଚୁରି ବାଜିଯିବ, କୋଉଟା ଗୋଡିଆ ଛାଡିଯିବ କି ପେଚ ବଙ୍କା ହେଇଯିବ, ସେଗୁଡା ଖୋଲିଦେଲେ ଆମେ ସୁରକ୍ଷିତ, ତେବେ ସୁରକ୍ଷିତ। ହଁ ଠିକ୍ ଠିକ୍। खोली दे तोर गवा गजरा, खोली दे तोर कान झुमुका, ए मन जमा बुझुनी आजी। चोरा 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 मुए सहारार नंबर 1 चोरा। ଆରେ କୁଆଡ଼େ ଗଲ? ଆରେ ଆସୁନ। ଏ ସବୁ ଏଡେ ନାଳୁଆଟା। ସେ ଡାକୁଛି ନା ମୁଁ କଣ କହୁଛି ସେ? ଆରେ କୁଆଡ଼େ ଗଲ ଯେ? ଆଉ ତାପରେ କ'ଣ ହେଲା? ଗାଁ ଗହଳିରେ ଲୁଟ୍ କରି କରି ମନ ବୁଝିଲାନି ଯେ ଏଥର ସିଧା ବ୍ୟାଙ୍କ ଲୁଟିବାକୁ ପ୍ଲାନ୍ କଲେ। ये ବ୍ୟାଙ୍କ ନା ଇନ୍ଦିରାବାସ ଘର ବା? ଆରେ ମୂର୍ଖ, ଏଠି ଡିଜାଇନଟା ଇମ୍ପୋର୍ଟାଣ୍ଟ ନୁହଁ, ଏଠି ହଉଛି ପ୍ଲାନ୍ଟା ଇମ୍ପୋର୍ଟାଣ୍ଟ। ହଁ ଦେ କ'ଣ ପ୍ଲାନିଂ ରଖିଛୁ ଦେଖି। तू प्लानिंग देखेबू ना विकु सेट वाला हाथ रे ग्लोव्स पुरे के हमु डरेबू? इला हमहु तो एठी प्लानिंग करी जणेबू से ग्लोव्स ता काई पिंदी के आइजू? अरे वो डस्टर आनिया को मन नहीं, यदि भूल भाल ला इथे निवेनी। देखो देखो एटा गोटे नोथर घर भाया देखा होउछली, एटा गोटे बैंक। इठी अछि तांको मैनेजर कैबिन, एठी तांकर होछि कैश काउंटर, इठी तांकर पासबुक प्रिंट होई, एठी सब लोक धाडी नगान। आमे डायरेक्ट तो चोरी करी होबनी, धरी पकले मला जाय बांधी बाड़ेबे। मु को भाबी 8 किलोमीटर दूर रे हमर जो अटिमुटी छक अछि, सेउटु गोटे 8 किलोमीटर सुडंग करी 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 सीधा जाई बैंक मैनेजर चेयर गांठ थळे उठिया। ए टिका रह को हमर तो लक्ष्य ब्याङ्क लकर मैनेजर गांठ थळे की काम? अरे मूर्ख, से लकर चाबिटा ही सेठी अछि, किंतु एथि गोटे प्रॉब्लम क्रिएट होछि। कोन प्रॉब्लम रहउची? ए सुडंगटा कंप्लीट करिया 22 वर्ष लागि जिवो। माने कोन कहला, आमे यदि सुडंग खोलिया कामटा आरंभ कर दवा, आम अमल सरियो ने से पुओ नाती जाई कंप्लीट करिवे। अजे की पुओ नातीबा? से कोन सरवे जाळे बती आमे एठी छडेउ काती? आमे दिन रात 24 घंटा ए करके सुडंग खोलिबू, हम पुओ नाती नै सब एन्जॉय करिवे। आ तमरे यदि प्लानटा पसंद होउनी, प्लान चेंज कर दवा। टिके तेरछागिरी दक्षिण दिगु साबळ माइले सुडंग दिग बदल दियो, आमे सीधा कैश काउंटर उठिया। हां ई जो खरा होजी से गात खोला काम हम द्वारा होब नै। अदा गोटे काम करिया, प्लान चेंज कर दवा। बैंक पछाड़े गोटे पिजुली गछ अछि, आमे कोन करिया, दाढ़ी निश काटी हाफ शर्ट पैंट पिंधी पिजुली से चढ़ी बसिया। से कोन भाबी ये के स्कूल छुआ से पिजुली पारुनी? जिम से बैंक वाला लंच टाइम रे जीवे खाइया गु, हमर तो पिजुली लंच कर सेतबा। स्काईलाइट भांगी भीतर को खुदा मारिया। पिजुली छा कोन अछि? आउ सिरी से 6 मास हला हणा सर की गुआ गछ लगा सइले। हाथ भाई से गुआ गछ महा ठेंगा गछ, ना से चढ़ी हबो ना से लुचि हबो। को करिया बे? हे छाड़ो से जागा मुंड उतल न बळ से मैनेजर पाट्रे बंधुक पुरे देले नोटरा गांटी पटे गाली पकेबो। आ चल